ମୋ ଦ୍ୱାରା ଏଗୁଡାକ ହବନି କାହିଁକି ତୁ ମୋ ପଛରେ ପଡୁଛୁ କହିଲୁ କହିଲି ପରା ହବ କୁହ ବହିକି ଇଂଲିଶରେ କଣ କୁହନ୍ତି ବହିକି ଇଂଲିଶରେ ବହିସ୍ କୁହନ୍ତି କଣ କହିଲ ନା ଖାତା କଣ କହିଲ ମୋ ଦ୍ୱାରା ସେ ହବନି କାହିଁକି ତୁ ମୋ ପଛରେ ପଡୁଛୁ ଏମିତିରେ ତୁ ମତେ ଢେର ମାଇଲୁଣି କେତେବେଳେ ସୁଯୋଗ ଦେଖି ଏକାଥରକେ ସବୁ ସୁଝେଇ ଦେବି ନାଇଁ ମତେ ମାରିବ ये तुम्हें पूछियो मामा बोले